नमस्कार विकेआर गोतपल्ली न्यू ब्लॉग को आपण स्वागत। आज मु न्यू ब्लॉग करने को चाहूँगी छोट छोट पिलांई। आज आम गाँ गोतपल्ली आपण मानू देखी पश्चिम दिगरे माँ डाला खाई उपस्थित अच्छा भी आपण मानू भेटीदेवी। आम गाँव पश्चिम दिगरे डाला खाई पार्श्व क्रिकेट पड़िया भी होई पिला माने भी जाई सेठी प्रैक्टिस करछंती। सेमानको पाखरे भी आपण मानकु नै पहुँचेबी। सेमानको मुहर भी प्रैक्टिस करिवार और खेलिवार सेमानको मुहर भी किछि आपण कहिबी। आसंतु देखिबा आम गाँ गोतपल्ली क्रिकेट पड़िया आ माँ डाला खांगी। आसंतु नमस्कार। गोतपल्ली आम गाँ पूरा गोतपल्ली तो देखीदेवे आम गाँव गेट गोतपल्ली गाँव गेट आपको प्रथम चैनल में देखी पूर्व देखी तथापि आपड़ देखी दिंतु आम गाँ गोतपल्ली देखु। आम गाँ कि सुंदर गाँ निज गाँ
ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ପାଇଁ ଆମ ଗାଁର ବର୍ତ୍ତମାନ ପାଇଁ ସଫଳ ଦୋକାନିଆ କହିଲେ ବି ଅତ୍ୟୁକ୍ତ ହେବ ନାହିଁ ବି ଛୋଟ କହିହେବ ନାହିଁ। ସେ ଏକ ନମ୍ବର ଆମ ଗାଁର ଦୋକାନିଆ, ତାଙ୍କ ମୁହଁରୁ କିଛି ଶୁଣିବା। ଆଚ୍ଛା, ଆପଣ ଦୋକାନ କରିଛନ୍ତି, ସବୁ କିଛି କରିଛନ୍ତି, ଆପଣ ମୁହଁରୁ କିଛି କୁହନ୍ତୁ। ବେପାର ହେଉନି କ'ଣ କରିବା? ଏବେ ବର୍ତ୍ତମାନ ସବୁ ବୁଲା ବେପାରୀ ଆସିଲେଣି, ପରିବା ବାଲା ମସଲା ବାଲା ସବୁ ଆଉଛନ୍ତି। ଏବେ ନୋକସାନିରେ ବି ଚାଲିଛି, ବେପାର ପତ୍ର କିଛି ହେଉନି। କିଛି ପଇସା ସାହାଯ୍ୟ କରନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ଟିକେ ଆଗକୁ ଯାଆନ୍ତି, ମାର୍କେଟରେ ଟିକେ ଦୋକାନ ଦିଅନ୍ତି। ଆଚ୍ଛା, ତାଙ୍କର ତ ଯାହା କିଛି ମନରେ ଥିଲା ସେ ତାଙ୍କ ଖୁସି ମନରେ ସେ କହିଛନ୍ତି, ତଥାପି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ସେ ତାଙ୍କ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସାହାଯ୍ୟ ମିଳୁ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ କହୁଛି ମୁଦ୍ରା ଲୋନ୍ ଦେବ, ଅମୁକ ଲୋନ୍ ଦେବ, ବ୍ୟାଙ୍କ ଗଲା ବେଳକୁ କିଛି ଲୋନ୍ ଦେଉନାହାନ୍ତି, ପଇସା ନାହିଁ। ତଥାପି ଦୋକାନ କରିବାରେ ଆପଣ ଦୁଃଖିତ ନା ସୁଖୀ ଅଛନ୍ତି, କିଛି କୁହନ୍ତୁ। ଦୁଃଖୀ ନା ନାହିଁ, ବର୍ତ୍ତମାନ ଏବେ ବେପାର ପତ୍ର ମାନ୍ଦି ଯୋଗୁରୁ ମଝି ଅଛି ଆଉ। ଆଗରୁ ଭଲ ଥିଲୁ। ନିଜ ପରିବାର ନିଜେ ମେଣ୍ଟେନ୍ସ କରିପାରୁଛନ୍ତି କି ନାହିଁ? ଏବେ ଟିକେ କଷ୍ଟ ହେଉଛି ଆଉ ବେପାର। ଆଚ୍ଛା, ଠିକ୍ ଅଛି। ତାଙ୍କର ତ ତାଙ୍କ ମନର ଦୁଃଖ କିଛି ସେ କହିଲେ ତାଙ୍କ ମନରେ, ଆପଣମାନେ ନିଜେ ସପୋର୍ଟ କରନ୍ତୁ, ନିଜେ କୁହନ୍ତୁ, କମେଣ୍ଟ ମଧ୍ୟରେ ଜଣାନ୍ତୁ, ତାଙ୍କର ମନର ଦୁଃଖ କିଛି କୁହନ୍ତୁ। ତାପରେ ଆମେ ତାଙ୍କ ପ୍ରତି କିଛି ସାହାଯ୍ୟ କରିବା, ଆପଣମାନେ ବି ଆସନ୍ତୁ, ତାଙ୍କୁ ମିଶିକି ଆମେ ସାହାଯ୍ୟ କରିବା। ତାଙ୍କ ମାନେ ଚାଲନ୍ତୁ ଆଗକୁ ଆଉ କିଛି କହିବା। ତାଙ୍କ ମୁହଁରୁ ତ କିଛି ଶୁଣିଲେ। ଏବେ ବର୍ତ୍ତମାନ ଆମରି ଗାଁର ନିଜେ ଇନଷ୍ଟାଗ୍ରାମରେ ସିଏ କମ୍ ସେ କମ୍ 200ରୁ 300 ଭିଡ଼ିଓ ଢାଳି ସାରିଲେଣି। ସିଏ ଏବେ ଷ୍ଟାର ବାବୁ ପାଖାପାଖି ହୋଇସାରିଲେଣି। ତାଙ୍କ ମୁହଁରୁ କିଛି ଶୁଣିବା, ଚାଲନ୍ତୁ। ଆଚ୍ଛା, ତୁମେ ଇନଷ୍ଟାଗ୍ରାମରେ ଭିଡ଼ିଓ ଢାଳୁଛ, କେମିତି କ'ଣ ଭିଡ଼ିଓ ଢାଳୁଛ କିଛି କହିବେ ଆପଣ? ଭଲ ସେମିତି ଭିଡ଼ିଓ ଚାଲିଛି, ଲାଇକ୍ ଆସୁଛି, ଫଲୋ ଆସୁଛି। କେତେ ଖୁସି ଲାଗୁଛି ନିଜକୁ? ବହୁତ ଗର୍ବ ଅନୁଭବ କରାହେଉଛି। ଏବେ କେତେ ଦିନ ପରେ ଆପଣ ଭାବି ପାରୁଛନ୍ତି ଯେ ନିଜେ ବି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟାର ହେଇପାରିବେ ବୋଲି? ଭାବିବାର ଅନୁଭୂତି ନାହିଁ, ସମସ୍ତେ ଲାଇକ୍ ଫଲୋ ଦେଲେ ଆଗକୁ ବଢ଼ି ଚାଲିବ। ସିଏ ତ ତାଙ୍କ ମୁହଁରୁ କିଛି କହିଲେ। ଏ ବର୍ତ୍ତମାନ ଦେଖନ୍ତୁ ଆମ ଗାଁରେ ପିଲାମାନେ ଖେଳିବା ପାଇଁ ଆସନ୍ତି। ଆମ ଗାଁର ଇଏ ଜାଗା ଦେଖନ୍ତୁ, ଦେଖନ୍ତୁ ପିଲାମାନେ ଏବେ ଖେଳୁଛନ୍ତି। ଏବେ ସେ ଖେଳାଳି ଭିତରୁ ତାଙ୍କେ ଫିଲ୍ଡିଂ କରୁଛନ୍ତି, ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା, ସେ ଜଣେ ଫିଲ୍ଡର ମୁହଁରୁ ତାଙ୍କ ମୁହଁରୁ କିଛି ଶୁଣିବା। ଚାଲନ୍ତୁ ପଚାରିବା, ଆପଣ ଫିଲ୍ଡିଂ କରୁଛନ୍ତି, କେମିତି ଭଲ ଲାଗୁଛି, କ'ଣ ଲାଗୁଛି? ଖେଳିବାକୁ ଆସିଛନ୍ତି ଏତେ ଦୂର, କେମିତି କ'ଣ ଭଲ ଲାଗୁଛି କୁହନ୍ତୁ? ବହୁତ ମଜା ଲାଗୁଛି ଖେଳିବାର। ଏବେ ତ ଆମର ଦ୍ୱିତୀୟ ପୋଜିସନ ଅଛି, ଆହୁରି ମଜା ଲାଗୁଛି। ଫିଲ୍ଡିଂ କରିବାର ଆହୁରି ମଜା ଲାଗୁଛି। ସେତିକି କରେ ଭାଇ ଯିବି ଚିତ୍ତ ବୁଲି ଯାଉଛି ହେଇଛି। ମୁଁ ଏଡିଟିଂ କରିଦେବି, ଟେନସନ୍ ହେଲା। ସେଇଟା ମୁଁ କାଟିଦେବି, ତୁ ଯେଉଁ ପଥର କରିନି ଭଲ ହେଇନି ବୋଲି ସେଇଟା କାଟିଦେବି। ନା ଭଲ ଲାଗୁଛି, ଯେଉଁଟା ଭଲ ଲାଗିବ ସେଇଟା ଦେଖିବି, ସେଇଟା ଭଲ ଲାଗିଲେ କାଟିଦେବି। ନା ମୁଁ କାଟିବି। ଏବେ ଆମର ନେକ୍ସଟ ପ୍ଲେୟାର, ତାଙ୍କେ ବି ଫିଲ୍ଡିଂ କରୁଛନ୍ତି। ତାଙ୍କ ଆମର ଖେଳ ବିଷୟରେ କହିବାକୁ ଗଲେ ଆମର ଏକ ନମ୍ବର ଖେଳାଳି, ଯାହାକୁ ମାନେ କମଜୋରି କହିଲେ ବି ଅତ୍ୟୁକ୍ତ ହେବ, ମାନେ ଏକ ନମ୍ବର ଖେଳାଳି। ତାଙ୍କ ମୁହଁରୁ କିଛି ଶୁଣିବା। ଆଜ୍ଞା, ଆମର ଜିତୁ ଦା ବ୍ଲଗ କରୁଛନ୍ତି। ବର୍ତ୍ତମାନ ଆମେ ଖେଳିବାକୁ ଆସିଛୁ। ଜିତୁ ଦା ଆମର ହେଉଛନ୍ତି ପୁରୁଣା ପ୍ଲେୟାର। ସେ ଆଜି ପର୍ଯ୍ୟନ୍ତ ଖେଳିଥିଲେ, କିନ୍ତୁ ଏବେ ଖେଳି ନାହାନ୍ତି। ଆଜ୍ଞା, ଆପଣ ଏବେ ସେପଟକୁ ପାସ୍ କରିପାରନ୍ତି। ଆମର କହିବାକୁ ଗଲେ ଆମ ଗାଁର ପ୍ରଥମ ଖେଳାଳି, ଯିଏ ପୁରୁଣା ଖେଳାଳି, ସିଏ ଏକ ନମ୍ବର ଖେଳନ୍ତି। ତାଙ୍କେ ବାହାରେ ବର୍ତ୍ତମାନ ପାଇଁ ସେ ନୌକରି କରିଛନ୍ତି, ଚାକିରି ବି କରିଛନ୍ତି। ସିଏ ଆସି ଗାଁରେ ବି ପିଲାମାନଙ୍କ ସହିତ ଖେଳିପାରନ୍ତି। ତାଙ୍କର କେତେ ଆଗ୍ରହ ଯେ ପିଲାମାନଙ୍କ ସହିତ ବି ଖେଳନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା, ଚାଲନ୍ତୁ। ଆପଣ ଖେଳନ୍ତି, ଆପଣଙ୍କୁ କେମିତି ଭଲ ଲାଗୁଛି ପିଲାଙ୍କ ସହିତ ଖେଳିବା ପାଇଁ ଟିକେ କୁହନ୍ତୁ। ମୁଁ ଖେଳଟା ଗୋଟେ କ୍ରିକେଟ ଗୋଟେ ସ୍ପିରିଟ୍, ସେଇଟା ଆମ ଭିତରେ ଅଛି। ଆମକୁ କ୍ରିକେଟ ଖେଳ ଛଡ଼ା ଆଉ କେଉଁ ଖେଳ ବି ଭଲ ନାହିଁ। ସେଥିପାଇଁ ଆମେ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଏଇ ଖେଳ ଖେଳିବୁ। ଆଉ ପିଲାମାନଙ୍କ ସହିତ ଖେଳିଲେ ଟିକେ ଆମକୁ ଭଲ ଲାଗୁଛି, ଆଉ ସମସ୍ତଙ୍କ ସହିତ ମିଶିକି ଟିକେ ଖେଳିଲେ ଭଲ ଲାଗୁଛି। ସେଇ ଖେଳ ପାଇଁ ହିଁ ଏଇ ସମୟରେ ଆମେ ଛୁଟି ନେଇକି ସବୁବେଳେ ଗାଁକୁ ଆସୁ।
ଟିକେ ଖେଳିପାରିବୁ ବୋଲି। ଆଉ ଆମେ ତ ଏମିତି କିଛି ଖେଳିକି କରିପାରିଲୁନି, କିନ୍ତୁ ଆମ ପିଲାମାନେ ଏବେ ଭଲ ଖେଳୁଛନ୍ତି ଆଉ ଭଲ ମ୍ୟାଚ୍ ଜିତୁଛନ୍ତି। ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଟିକେ ଖେଳିବାକୁ ଆସିଛୁ ଆଉ। ଥ୍ୟାଙ୍କ ୟୁ। ତାଙ୍କ ମୁହଁରୁ ବି ଭଲ କହିଲେ, ସିଏ କେମିତି ଖେଳୁଛନ୍ତି ତାଙ୍କେ ନ କରୁଛନ୍ତି ସିଏ ବି କହୁଛନ୍ତି। ଦେଖେ ଆଗକୁ ଯିବା ଆଉ ଜଣ ଖେଳ ପାଖକୁ ଏବେ ବର୍ତ୍ତମାନ ପାଇଁ ଖେଳ ଚାଲିଛି, ପିଲାମାନଙ୍କର ଖେଳ ଚାଲିଛି। ଦେଖନ୍ତୁ କେତେ ଭଲ ପାଇବା ଦେଖନ୍ତୁ, ଆପଣମାନଙ୍କୁ ବି ଦେଖୁଛନ୍ତି। ପଡ଼ିଆ ଏବେ ଆମର ନ୍ୟୁ ପଡ଼ିଆ ମା ଡାଳଖାଇଙ୍କ ପାଖରେ ଉପସ୍ଥିତ ଅଛି ନ୍ୟୁ ପଡ଼ିଆ। ଦେଖନ୍ତୁ ଏବେ ଖେଳାଳି ମଧ୍ୟରୁ ଆପଣଙ୍କୁ ତ 2-3 ଜଣଙ୍କ ତାଙ୍କର ନିଜର ବକ୍ତବ୍ୟ ସବୁ କହିସାରିଲେଣି, ତଥାପି ଆହୁରି 2-3 ଜଣଙ୍କଠୁ ଶୁଣିବା ତାଙ୍କର କେମିତି କ'ଣ ମନରେ ଅଛି, ଖେଳିବା ପାଇଁ କେତେ ଆଗ୍ରହ, କେତେ ଉତ୍ସାହ ଅଛି ତାଙ୍କ ମୁହଁରୁ ବି ଶୁଣିବା। ଚାଲନ୍ତୁ, ଆମେ ଖେଳଠୁ ତ ଆସିଲୁ, ଏବେ ମା ଡାଳଖାଇଙ୍କ ପାଖକୁ ଆମେ ଆସିଛୁ ଦର୍ଶନ କରିବା ଲାଗି। ଏବେ ତାଙ୍କର ଏବେ ରୋଷେଇ ଘର ଏଇ ଟିକେ ଦେଖନ୍ତୁ ନୂଆ ହୋଇଅଛି। ସେଇ ମା ଡାଳଖାଇଙ୍କର ଆଶୀର୍ବାଦ ଅପାର ମହିମା ଯୋଗୁଁ ଦର୍ଶକମାନେ ଆସି ତାଙ୍କର ଏ ରୋଷେଇ ଘରଟିକୁ ସ୍ଥାପିତ କରିଅଛନ୍ତି। ଆମର ମା ଡାଳଖାଇ ଏମିତିକା ଠାକୁରାଣୀ ଦିବ୍ୟଦୃଷ୍ଟିରେ ଆମମାନଙ୍କୁ ଏମିତି ସବୁବେଳେ ପାଇଁ ଅନେଇଥାନ୍ତୁ। ଏବେ ଆମର ଜଣେ ଭକ୍ତ ଏଠି ବି ଦେଖନ୍ତୁ ମଣ୍ଡପ କରୁଛନ୍ତି, ତାଙ୍କ ଉତ୍ସାହର ସହିତ। ତାଙ୍କର ବି ଅପାର କୃପା ମା ଡାଳଖାଇଙ୍କର। ଏବେ ଆପଣମାନଙ୍କୁ ମା ଡାଳଖାଇଙ୍କୁ ବି ଦର୍ଶନ କରାଇଦେବୁ। ଆପଣମାନେ ମା ଡାଳଖାଇ ଦେଖନ୍ତୁ, ଆପଣମାନେ ବି ନିଜେ ଜାଣିଥିବେ ମା ଡାଳଖାଇଙ୍କି ପ୍ରଣାମ କରିବା। ପ୍ରଣାମ କଲା ଭିତରେ ଚାଲନ୍ତୁ ମା ଡାଳଖାଇଙ୍କର ଆପଣମାନଙ୍କୁ ବି ଦର୍ଶନ କରାଇଦେବି। ମା ଡାଳଖାଇଙ୍କର ଏଇ ପ୍ରଥମ ଡୋର ଦେଖନ୍ତୁ, ଦେଖନ୍ତୁ ମା ଡାଳଖାଇ ଏଇଠି ଉପସ୍ଥାପିତ ହୋଇଅଛନ୍ତି। ଦେଖନ୍ତୁ ଆପଣମାନେ ବି ପ୍ରଣାମ କରନ୍ତୁ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମା ଡାଳଖାଇ ପ୍ରତିଜ୍ଞା ଠାକୁରାଣୀ। ଆପଣମାନଙ୍କୁ ଗୋଟିଏ କଥା କହିହେଉଛି, ଯେତେବେଳେ ଏଠି ମା ଡାଳଖାଇ ଏହି ଗଛ ମୂଳରେ ସ୍ଥାପିତ ହୋଇକି ଥିଲେ, ସମସ୍ତେ ଭକ୍ତଗଣ ଆସିକି ଏଠି ଗୋଡ଼ି ଡାଳ ଆସି ପକାଇ ଯାଆନ୍ତି। ମା ଡାଳଖାଇଙ୍କର ଏଠି ଯେତେବେଳେ ମନ୍ଦିର ସ୍ଥାପିତ ହେଲା, ସେ ନିଜେ ନିଜେ ହିଁ ଯାଇ ତାଙ୍କର ମନ୍ଦିର ଭିତରେ ସ୍ଥାପିତ ହୋଇଅଛନ୍ତି। ମା ଡାଳଖାଇ ଜଙ୍ଗଲ ଭିତରେ, ଏ ଅଘୋର ଘୋର ଜଙ୍ଗଲ ଭିତରେ ସ୍ଥାପିତ ହୋଇଅଛନ୍ତି। ଦେଖନ୍ତୁ ଆପଣମାନେ ବି ଆସନ୍ତୁ, ମା ଡାଳଖାଇଙ୍କର ଦର୍ଶନ କରନ୍ତୁ, ଆପଣମାନଙ୍କୁ ବି ନିଜେ ଖୁସି ଲାଗିବ। ଆଉ ମା ଡାଳଖାଇଙ୍କର ମହିମା ଆଉ କୃପା ତାଙ୍କର ଆପଣମାନଙ୍କ ଉପରେ ଆଶୀର୍ବାଦ ହୋଇ ରହିବ। ଆଉ ମା ଡାଳଖାଇ ଏମିତି ଠାକୁରାଣୀ, ଆପଣମାନେ ଘରେ ଥାଇ ବି ଡାକିଲେ ସେ ଶୁଣନ୍ତି। ଆଉ ଏତିକି କହିବି, ମା ପାଣ୍ଡରାଶୁଣୀଙ୍କର ଇଏ ଭଉଣୀ ମା ଡାଳଖାଇ ଏଇଠି ଆମର ଗୋତପଲ୍ଲୀ ଗ୍ରାମର ପଶ୍ଚିମ ଦିଗରେ ଜଙ୍ଗଲ ଭିତରେ ସେ ସ୍ଥାପିତ ହୋଇଅଛନ୍ତି। ଆପଣମାନେ ବି ଆସନ୍ତୁ, ଆଉ ମା ଡାଳଖାଇକି ଦର୍ଶନ କରିକି ଯାଆନ୍ତୁ। ଆଉ କେତେ ଭଲ ପାଇବା, କେତେ ଆନନ୍ଦ ମିଳୁଛି ଆପଣମାନେ ନିଜେ ଅନୁଭବ କରିକି ଯାଆନ୍ତୁ। ଆପଣମାନଙ୍କୁ ଆଉ ଆଗକୁ ଦେଖେଇବି। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ମୁଁ ଏବେ ଘରକୁ ଯିବା ପାଇଁ ପ୍ରସ୍ତୁତ। ଆପଣମାନଙ୍କୁ ପିଲାମାନଙ୍କର ଖେଳ କେତେ ବାଟ ଗଲାଣି ଆପଣଙ୍କୁ ବି ଦେଖେଇଦେବି। ଆଉ ଦେଖେଇକି ମୋର ବ୍ଲଗ ଶେଷ କରିବାକୁ ଚାହିଁବି। ଆସନ୍ତୁ ପିଲାମାନଙ୍କର ଲାଷ୍ଟ ଖେଳ ଦେଖେଇବି। ଆଉ ଏଇ ପୁଅଟି ମୋତେ ବହୁତ ସପୋର୍ଟ କରୁଛି, ବହୁତ। ପୁଅ ତମ ନାଁ କ'ଣ? ଆଶିଷ ଜେନା। ଏ ବ୍ଲଗ କରିବାରେ ମୋତେ ବହୁତ ସପୋର୍ଟ କରୁଛ। କେମିତି କ'ଣ ଲାଗୁଛି, ଆଉ ମୋ ବ୍ଲଗ କେମିତି କ'ଣ ଭଲ ଲାଗୁଛି କୁହନ୍ତୁ? ସବୁଠୁ ଭଲ ଲାଗୁଛି ବ୍ଲଗ। ଆପଣ ତମ ବ୍ଲଗ ମୋତେ ସବୁଠୁ ଭଲ ଲାଗୁଛି। ଆଉ ଏତିକି କଥା କହିବାକୁ ଯିବି ଯେ, ହଁ ମା ଡାଳଖାଇଙ୍କ ପାଖକୁ ଆସିବେ, ଆପଣ ତ ରାସ୍ତା ଦେଖିଛନ୍ତି, ମା ଡାଳଖାଇଙ୍କ ପାଖକୁ ଆସିବେ। ବିକାର ଗୋତପଲ୍ଲୀ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଆପଣ ଯଦି ଭଲ ଲାଗିଲା ଏ ଭିଡ଼ିଓଟି, ଆପଣ ସେୟାର କରନ୍ତୁ। ଏତିକି କହି ଦେଖନ୍ତୁ ଏବଂ ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ବିକାର ଗୋତପଲ୍ଲୀ ଚ୍ୟାନେଲକୁ। ଚାଲୁ ହେଲାଣି। ନମସ୍କାର, ମୁଁ ତ ଏବେ ଆପଣମାନଙ୍କୁ ଆମ ଗାଁ, ଆମ କ୍ରିକେଟ ପଡ଼ିଆ, ବାକି ଆମ ମା ଡାଳଖାଇ ସବୁ ଭେଟିଦେଲି।
ଆପଣମାନଙ୍କୁ ମୋର ଏତିକି ବିନୟ ଦ୍ୱାରା ମୋ ଚ୍ୟାନେଲକୁ ଲାଇକ୍ ସେୟାର और ସବସ୍କ୍ରାଇବ୍ ନିଶ୍ଚୟ ବ୍ୟବହାର କରନ୍ତୁ ପ୍ଲିଜ୍ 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 ଏତିକିରେ ମୁଁ କହିକି ମୋ ବକ୍ତବ୍ୟ ବନ୍ଦ କରୁଛି ଆପଣଙ୍କୁ ନମସ୍କାର।